हाय गाइस, वेलकम टू माय न्यू ब्लॉग। आशा करছি তোমরা ভালো থাকবে। তো আজ আমি আসছি কেন্দ্র বিদ্যালয় জয়পুর। তো দেখো পারবে উপরে এমতি লেখা আছে। তো ভিতরକୁ ଯିବା। তো গাইস ଆମେ ଭିତରକୁ ପଳାଇଲୁ। ତ ଦେଖିପାରିବେ ଏମତି ସଜାଇଛନ୍ତି। ତ ଇଆଡେ ଆଉଛନ୍ତି ଆମର ସିଷ୍ଟର, ଦେଖିପାରିବେ। ତ ଯିବା ଭିତରକୁ ବୁଲିବା ଟିକେ। गाइस ଏବେ ଆମେ ରୋଲ ଟେଷ୍ଟ କରୁ ଚାଉମିନ ନା ରୋଲ ସତେ କଣ ଖାଇବ। ତ ଗାଇସ୍ ଏବେ ଆମର ରେଡି ହେଇଯାଇଛି, ଦେଖିପାରିବେ। ଇଆଡେ ଲାଜ ହେଇଯାଉଛନ୍ତି ଆମର ଭଉଣୀ। ଗାଇସ୍ ସାର୍ କେନା ଦେଖିପାରିବା ବାଇ ଚାଉମିନ ଖାଇବାକୁ ଗଲେ ଏଠି ଟୋକେନ ମିଳୁଛି, ଦେଖିପାରିବେ। ଚାଉମିନ ଖାଇବାକୁ ଗଲେ ଆଗ ଟୋକେନ ମାଗବାକୁ ପଡିବ। ତ ଆମର ଭଉଣୀ ମାଗିଦେଲେ ଟୋକେନ 1 piece, ଦେଖିପାରିବେ। ଓ ଗାଇସ୍ ଚାଉମିନ ଖାଇ କେନା କହିବୁ ଏଠୁ ଟେଷ୍ଟ କେମିତି ଲାଗୁଛି। ଗାଇସ୍ ଏବେ ଆମର ଭଉଣୀ ମାନଙ୍କୁ ପଚାରବା ତ ଚାଉମିନ ର ରୋଲ ର କେମିତି ଲାଗିଲା ତାଙ୍କ ମାନଙ୍କୁ ପଚାରବା। ତ କୁହ ଭଉଣୀ କେମିତି ଲାଗିଲା ରୋଲ ର ଚାଉମିନ ର? 1 ନମ୍ବର ଥିଲା। ତମକୁ କେମିତି ଲାଗିଲା ଭାଇ? ଭଲ ଥିଲା। ତ ଆମର ଭାଇ ବଢିଆ ଅଛି। ଆଇସ୍କ୍ରିମ ବି ବଢିଆ ଅଛି। ତ ଆମର ଭାଇ କହୁଛନ୍ତି ଆଇସ୍କ୍ରିମ ମିଶା ଭଲ ଅଛି, ରୋଲ ମିଶା ଚାଉମିନ ମିଶା ଭଲ ଅଛି କହୁଛନ୍ତି। ତ ଗାଇସ୍ ସବୁ ତ ଭଲ ଲାଗିଲା ଆମର ଭାଇ ମାନଙ୍କୁ। ଏବେ ଆମେ ତାଙ୍କୁ ତ ଗାଇସ୍ ଏବେ ଆମେ ଦେଖିବା ପ୍ରୋଗ୍ରାମ। ବାଏ। Rumori sasamo visasamo rastamo manzil